ଆରେ ସାଙ୍ଗ କାହିଁ ମନ ଦୁଃଖ କରି ଶାଗୁଆନ ଗଛକୁ କୁଣ୍ଢେଇକି ଅଛୁ? କହନି ରେ ସାଙ୍ଗ, ସେ କଥା କହନା। ସେ ଗହନ କଥା କହିଲା ବେଳକୁ ମୋ ମନରୁ ଖାଲି ପାଣି ନିଗୁଡ଼ି ଯାଉଛି। ଆରେ ଆମ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା, ତାକୁ ମୁଁ ବହୁତ ଭଲ ପାଉଥିଲି। ଓ ତାର ଯେଉଁ ଫିଗର, ତାର ଯେଉଁ ହଟ୍ ଫିଗର, ରାତିରେ ନିଦ ଲାଗେନି। ତାର ଏମିତିରେ ବି ମୁଁ ବଡ଼ ଫ୍ୟାନ୍ ଥିଲି, ବହୁତ ଭଲ ପାଉଥିଲି। ଏମିତିକି ଖାଇଲେ ଶୋଇଲେ ଝାଡ଼ା ଗଲେ ସବୁବେଳେ ଫଟୋ ଦେଖୁଥିଲି। ସାଙ୍ଗସାଥୀମାନେ ମୋତେ ସବୁବେଳେ କୁହନ୍ତି, ଆରେ ସାଙ୍ଗ କାହିଁ ଅର୍ଚ୍ଚିତା ଫଟୋ ଧରିକି ବୁଲୁଛୁ? ବୋଲେ ତାକୁ ବାହା ହେବି, ଆଜି ନହେଲେ ବି କାଲି ତାକୁ ବାହା ହେବି। ହେଲେ ସାଙ୍ଗ ଦେଖ, ଏଇ ତ ଦୁଃଖର କଥା ଯେ ଆଜି ଶାଗୁଆନ ଗଛରେ ଗାମୁଛାରେ ଦଉଡ଼ି ଦେଇକି ମରିଯିବି। କାହିଁ କହିଲୁ, ଅର୍ଚ୍ଚିତା ଯଦି ବାହା ହେଇଗଲା ସବ୍ୟ ଭାଇକି, ଏବେ ଖେଳ କରୁଛି ତା ସହିତ। ଏ ପ୍ରଭୁ, ନେ ଦଉଡ଼ି ଦେଇଦେ।